ସମ୍ମାନୀୟ ଫାଦର ନରେଶ ଚନ୍ଦ୍ର ନାୟକ ସିଏମ୍, ଆଜି ଦିନରେ ସେ ମୋତେ ଅନୁରୋଧ କରିଛନ୍ତି ମୋର ଯାଜକ ଜୀବନର ଆହ୍ୱାନ ସମ୍ବନ୍ଧରେ ଦୁଇ ପଦ କହିବା ପାଇଁ। ତେଣୁ ତାଙ୍କଠାରେ ମୁଁ କୃତଜ୍ଞ ଏବଂ ତାଙ୍କର ଅନୁରୋଧ କ୍ରମେ ମୁଁ ଫାଦର ଦେବଦତ୍ତ ପାଣି, ବ୍ରହ୍ମପୁର ଧର୍ମପ୍ରଦେଶର ଜଣେ ଧର୍ମଯାଜକ, ମୁଁ ମୋର ଯାଜକ ଜୀବନର ଆହ୍ୱାନ ସମ୍ବନ୍ଧରେ ଦୁଇ ପଦ କହିବା ପାଇଁ ପ୍ରୟାସ କରୁଛି। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଧର୍ମଗ୍ରନ୍ଥ ବାଇବେଲ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦରେ ଯୀଶୁ କହନ୍ତି, "ମୁଁ ତୁମମାନଙ୍କ ନିକଟକୁ ଆସିଛି ତୁମମାନଙ୍କୁ ଜୀବନ ଦେବା ପାଇଁ, ତାହା ପ୍ରଚୁର ଜୀବନ ଦେବା ପାଇଁ।" ପ୍ରଭୁ ଯୀଶୁ ଆମର ସବୁ କ୍ଷେତ୍ରରେ ପ୍ରଚୁର ଜୀବନ ଦେବା ପାଇଁ ଚାହାନ୍ତି। ଆମର ଯାଜକୀୟ ଜୀବନ ହେଉ, ପାରିବାରିକ ଜୀବନ ହେଉ, ସାମାଜିକ ଜୀବନ ହେଉ, ମାଣ୍ଡଳିକ ଜୀବନ ହେଉ, ଆମର କର୍ମକ୍ଷେତ୍ର ହେଉ, ଆମର ପଢ଼ା ଜୀବନ ହେଉ, ସବୁ କ୍ଷେତ୍ରରେ ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରଚୁର ଜୀବନ ଦେବା ପାଇଁ ଆସିଛନ୍ତି ଏବଂ ସେହି ପ୍ରଚୁର ଜୀବନରେ ସହଭାଗିତା କରିବା ପାଇଁ ସେ ଆମ ପ୍ରତ୍ୟେକଙ୍କୁ ଆହ୍ୱାନ କରନ୍ତି। ଏବଂ ସେ କହନ୍ତି, "ମୁଁ ଉତ୍ତମ ମେଷପାଳକ।" ଜଣେ ଉତ୍ତମ ମେଷପାଳକ ନିଜ ମେଷମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିଥାଏ। ତେଣୁ ପ୍ରଭୁ ଯୀଶୁ ଚାହାନ୍ତି ଆମମାନେ ମଧ୍ୟ ତାଙ୍କରି ଭଳି ଜଣେ ଜଣେ ଉତ୍ତମ ମେଷପାଳକ ହେବା ଏବଂ ଆମମାନଙ୍କର ମେଷମାନଙ୍କ ନିମନ୍ତେ ଆମର ଜୀବନ ଉତ୍ସର୍ଗ କରିବା। ବାଇବେଲର ଅନ୍ୟତ୍ର ଲେଖା ହେଇଛି, ଯୀଶୁ କହନ୍ତି, "ମୁଁ ଆସିଛି ତୁମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ।" ତେଣୁ ଯୀଶୁଙ୍କର ପରିତ୍ରାଣ ସାର୍ବଜନୀନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ତାଙ୍କର ପରିତ୍ରାଣ। ସେ କାହାରିକୁ ବାଛ ବିଚାର କରନ୍ତି ନାହିଁ କି ପାତର ଅନ୍ତର କରନ୍ତି ନାହିଁ ଏବଂ ସେ ଚାହାନ୍ତି ସେହି ଅନନ୍ତ ଜୀବନର ସହଭାଗିତା କରିବା ପାଇଁ। ସେହି ପରିତ୍ରାଣରେ ଆମମାନେ ପ୍ରତ୍ୟେକ ନିଜେ ନିଜେ ନିଜ ନିଜର ପରିଶ୍ରମ ଅନୁଯାୟୀ ସାମିଲ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଏବଂ ସେ ବି କହନ୍ତି ଯେ ମୋର ସ୍ୱର୍ଗସ୍ଥ ପିତା ଯେଉଁଭଳି ସିଦ୍ଧ ଓ ପବିତ୍ର, ତୁମମାନେ ସମସ୍ତେ ସେଇଭଳି ସିଦ୍ଧ ଓ ପବିତ୍ର ହୁଅ। ପ୍ରଭୁ ଆମମାନଙ୍କୁ ପିତା ଈଶ୍ୱରଙ୍କ ଭଳି ପବିତ୍ର ହେବା ପାଇଁ ଆହ୍ୱାନ କରୁଛନ୍ତି। ପିତା ଈଶ୍ୱର ଯେଉଁଭଳି ଦୟାଳୁ, ତାଙ୍କରି ଭଳି ଦୟାଳୁ ହେବା ପାଇଁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ପିତା ଈଶ୍ୱର ଯେଉଁଭଳି ପ୍ରେମଶୀଳ, କ୍ଷମାଶୀଳ, ନ୍ୟାୟବନ୍ତ, ଆମମାନେ ମଧ୍ୟ ସେଇଭଳି ପ୍ରେମଶୀଳ, କ୍ଷମାଶୀଳ, ନ୍ୟାୟବନ୍ତ ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଏବଂ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ସମସ୍ତେ ପବିତ୍ର ଓ ଅନିନ୍ଦନୀୟ ଜୀବନଯାପନ କର। ଆମମାନଙ୍କୁ ଆହ୍ୱାନ କରାହେଇଛି ପବିତ୍ର ହେବା ଏବଂ ଅନିନ୍ଦନୀୟ ଜୀବନଯାପନ କରିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେତେବେଳେ ମୋର ଅତୀତକୁ ଦେଖେ, 25 ବର୍ଷର ଯାଜକ ଜୀବନ ମୁଁ ସମାପ୍ତି କରିସାରିଛି, କିନ୍ତୁ ପ୍ରାୟ 45 ବର୍ଷ ପୂର୍ବେ ମୁଁ ଏହି ଆହ୍ୱାନ ପ୍ରାପ୍ତ କରିଛି। ଏ ଆହ୍ୱାନ ମୋତେ ପ୍ରଥମେ କେମିତି ଆସିଲା? ସେଇ ବର୍ଷ ସପ୍ତମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ମୁଁ ଯେତେବେଳେ ପ୍ରଥମ ହେଲି, ସେତେବେଳେ ସମ୍ମାନୀୟ ଫାଦର ଆନ୍ଦ୍ରୁ ଚେଟିଆଡ଼ାନ ଅତି ଖୁସି ହେଇକି ସେ କହିଲେ, "ଦେବ, ତୁମେ ଆପୋସ୍ତଲିକ ସ୍କୁଲ ଭଞ୍ଜନଗରକୁ ଯାଅ ଆଉ ସେଠାରେ ପାଠ ପଢ଼। ମୁଁ ତୁମକୁ ଦିନେ ଜଣେ ଯାଜକ ରୂପେ ଦେଖିବାକୁ ଚାହେଁ।" କିନ୍ତୁ କୌଣସି କାରଣବଶତଃ ସେ ବର୍ଷ ଭଞ୍ଜନଗରରୁ ଆପୋସ୍ତଲିକ ସ୍କୁଲ ଉଠିଗଲା। ତଥାପି ଫାଦର ଆନ୍ଦ୍ରୁ ଚେଟିଆଡ଼ାନ ମୋତେ ଗୁଣପୁର ହଷ୍ଟେଲରେ ହଷ୍ଟେଲ ପିଲାମାନଙ୍କ ସହିତ ଆପୋସ୍ତଲିକ ସ୍କୁଲ ପିଲା ଭଳି ମୋତେ ରଖିଲେ। ମୋତେ ସେମିନାରୀ ପିଲା ଭଳି ଦେଖିଲେ। ଅନ୍ୟମାନଙ୍କଠାରୁ ମାସକୁ 50 ଟଙ୍କା ଫିଜ୍ ନେଲାବେଳେ ମୋ ଠାରୁ ମାତ୍ର 10 ଟଙ୍କା ଫିଜ୍ ନେଉଥିଲେ। ଏବଂ ମୋତେ ସେଇ ଦିନରୁ ହିଁ ଫାଦର ଆନ୍ଦ୍ରୁ ଚେଟିଆଡ଼ାନ ଯାଜକ ହେବାର ଗୋଟେ ଆଶା ମୋ ହୃଦୟରେ ସଞ୍ଚାର କଲେ। ଯେତେବେଳେ ମ୍ୟାଟ୍ରିକରେ ହାୟର ସେକେଣ୍ଡ ଡିଭିଜନ ମୁଁ ପାସ୍ କଲି, ସେତେବେଳେ ମୋର ପିତାମାତା ମୋତେ ଡାକ୍ତର ହେବା ପାଇଁ, ସାଇନ୍ସ ପାଠ ପଢ଼ିବା ପାଇଁ ପାରଳାଖେମୁଣ୍ଡି ପଠାଉଥିଲେ। କିନ୍ତୁ ସେହି ସମୟରେ ଜେମ୍ସ ତେଇକେନାର ସିଏମ୍ ଥିଲେ। ସେ କହିଲେ, "ଏତେ ବର୍ଷ ତୁମେ ଆପୋସ୍ତଲିକ ଷ୍ଟୁଡେଣ୍ଟ ହେଇକି ରହିଲ, ଆଜି ଭଲ ନମ୍ବର ରଖିକି ତୁମେ ପ୍ରଭୁଙ୍କୁ ଛାଡ଼ିଦେବ କି? ତୁମେ ଯାଅ ଯାଜକ ହେବା ପାଇଁ।" ତାପରେ ମାଥ୍ୟୁ ସିଂ ସିଏମ୍ ଆସିକି ମୋତେ ବାରିପଦା ନେଲେ। ବାରିପଦାରେ ମୁଁ 3 ବର୍ଷ ମାଇନର ସେମିନାରୀ ପଢ଼ିଲି। ସେଠି ବି ବହୁତ ଭଲ ନମ୍ବର ରଖି ପାସ୍ କଲି। ତାପରେ ମୁଁ ନବିସେଟ୍ ଗୋପାଳପୁରକୁ ଆସିଲି, ଷ୍ଟେଲା ମାରିସ୍। ସେତେବେଳେ ଆମର ନବିସ୍ ମାଷ୍ଟର ଥିଲେ ସମ୍ମାନ୍ୟ ଫାଦର ସ୍ୱର୍ଗତ ଜୋସେଫ ହୁସେନ। ସେହି ସମୟରେ କୁହାଯାଉଥିଲା, ଏଇ ବର୍ଷଟା ହେଉଛି ଓରା ଏଟ୍ ଲାବୋରା, କେବଳ ପ୍ରାର୍ଥନା ଏବଂ କାମର ଦିନ ବର୍ଷ। ଆମେ ପ୍ରାର୍ଥନା କରୁଥିଲୁ, ଅନେକ କାମ କରୁଥିଲୁ। ଆମମାନଙ୍କୁ ଦିନବେଳେ ବିଶ୍ରାମ ନେବା ପାଇଁ 45 ମିନିଟ୍ ସମୟ ଦିଆହେଉଥିଲା। ସେହି ସମୟରେ ମଧ୍ୟ ମୁଁ ଗିର୍ଜାରେ ଯାଇକି ବାଇବେଲ ପଢ଼ୁଥିଲି। ବର୍ଷ ତମାମ ମୁଁ ବାଇବେଲ ପଢ଼ୁଥିଲି। ବର୍ଷର ଶେଷ ସମୟରେ ଯେତେବେଳେ ଗୁଡ୍ ପର୍ପସ୍ ଆମେ ଗ୍ରହଣ କରୁଥିଲୁ, ଆମମାନଙ୍କ ପାଇଁ ସ୍ୱର୍ଗତ ଫାଦର ଜେମ୍ସ ପାଲାୟୋ ଧ୍ୟାନ ଦେଲେ। ସ୍କ୍ୱାଟିଂ ଧ୍ୟାନ, ଆମେ ସବୁ ତଳେ ବସିଥାଉ, ସେ ଆମମାନଙ୍କୁ ରିଫ୍ଲେକ୍ସନ୍ ଦେଉଥାନ୍ତି। ଧ୍ୟାନର ଶେଷ ସମୟ ବେଳକୁ କେହି ଜଣେ ମୋତେ ମୋ ନିଜ ମାତୃଭାଷାରେ ଓଡ଼ିଆରେ ମୋତେ ସମ୍ବୋଧନ କଲା, "ଦେବ ମୋର ବନ୍ଧୁ।" ସେଇ ବାକ୍ୟ ଶୁଣିଲା ପରେ ମୋର ସାରା ଶରୀର ଅବଶ ହେଇଗଲା। ମୋର ଅଣ୍ଟାର ତଳକୁ ଆଉ କିଛି ଅଛି କି ନାହିଁ, ମୁଁ ଜାଣିପାରିଲିନି। ଆଉ ସେଇଦିନ ଆମର ଗୁଡ୍ ପର୍ପସ୍ ଶେଷ ହେଲା ପରେ ଆକ୍ୟୁନେସ୍ କଲେଜ ପିଲାଙ୍କ ସହିତ ଆମମାନଙ୍କର ଭଲିବଲ ଟୁର୍ଣ୍ଣାମେଣ୍ଟ ଥିଲା। ସମସ୍ତେ ଉଠି ଚାଲିଗଲେ, ମୁଁ କିନ୍ତୁ ଗିର୍ଜାରେ ପଶି ରହିଲି। ସମସ୍ତେ ଜଳିଖିଆ ଖାଇଲେ, କୋର୍ଟକୁ ଗଲେ। 10 ମିନିଟ୍ ମୋତେ ଅପେକ୍ଷା କଲେ। ମୋତେ ନ ପାଇବାରୁ ଫାଦର ଜୋସେଫ ପୁସେରୀ, ମୋର ଗୋଟେ ଘନିଷ୍ଠ ସାଙ୍ଗ ଥିଲା ସନ୍ତୋଷ କୁଚପାରାମ୍ବିଲ, ତାକୁ ପଠେଇଲେ ମୋତେ ଡାକିବା ପାଇଁ। ସେ ଆସିଲା, ଖାଦ୍ୟ ଘର ଦେଖିଲା, ଷ୍ଟଡି ହଲ୍ ଦେଖିଲା, ଡରମେଟ୍ରି ଦେଖିଲା, କେଉଁଠି ପାଇଲାନି। ସେସବୁ ଗିର୍ଜାକୁ ଆସିଲା, ମୁଁ ଆଖି ବନ୍ଦ କରି ବସିଛି। ସେ ମୋତେ ଉଠେଇକି ଆଣିଲା, ମୋର ସୁଟାନ ବାହାର କଲା, ବାନିଆନ ପିନ୍ଧେଇଲା, ତାପରେ ମୋତେ କୋର୍ଟକୁ ନେଲା। ଫାଦର ଦୁଃଖିତ ହେଲେ, "ତମେ ସବୁବେଳେ ଭଲିବଲରେ ଆଗ ଆସୁଥିଲ, ତମେ କ୍ୟାପ୍ଟେନ୍ ବି ଅଛ, କିନ୍ତୁ କାହିଁକି ଆଜି 10 ମିନିଟ୍ ଆମମାନଙ୍କୁ ବିଳମ୍ବ କଲ? ଆକ୍ୟୁନାସ୍ ଡାକ୍ଟର, ଆକ୍ୟୁନାସ୍ ଫାଦର ମାନେ, ପିଲାମାନେ ଅଛନ୍ତି।" ମୁଁ କହିଲି, "ଫାଦର, କ୍ଷମା କରନ୍ତୁ, ମୁଁ ଆଜି ଖେଳିପାରିବିନି।" ସେ ଆହୁରି ଦୁଃଖିତ ହେଇଗଲେ। "କାହିଁକି ଖେଳିପାରିବନି?" "ନାଇଁ, ମୋତେ ବହୁତ ଦୁଃଖ ଅବସ୍ଥା ଲାଗୁଛି, ମୋତେ ଦୁର୍ବଳ ଲାଗୁଛି।" ତାପରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଗଲା। ଆମ ପିଲାମାନେ, ଷ୍ଟେଲାମାରିସ ସେମିନାର ପିଲାମାନେ ଲାଗି ଲାଗି ଆଉଟ୍ ଅଫ୍ ଥ୍ରୀ ଗେମ୍ରୁ ଦୁଇ ଗେମ୍ ଜିତିଗଲେ। ଜିତିଲା ପରେ ମୋତେ କାନ୍ଧରେ ବୋହିକି ନାଚିଲେ। ଫାଦର ଜୋସେଫ ପୁସି ଆଶ୍ଚର୍ଯ୍ୟ ହେଇଗଲେ, ଏ ପିଲା ଖେଳିଲେ, ତଥାପି ଆକୁ ଧରି କାହିଁକି ନାଚୁଛନ୍ତି? ସନ୍ଧ୍ୟା 6ଟାରେ ମୋତେ ରୁମ୍କୁ ଡାକିଲେ, ପଚାରିଲେ, "ମୁଁ ତୁମକୁ ବହୁତ ଭଲ ପିଲା ବୋଲି ଭାବୁଥିଲି, ସେଇଥିପାଇଁ ମୁଁ ତୁମକୁ ଆଡ଼ମିସନ୍ କରିଥିଲି। ତୁମେ ବ୍ରଦରମାନଙ୍କୁ ଆଡ଼ମିସନ୍ ଦେଉଥିଲ ଆଉ ତୁମେ ଜୀବନ ତୁମ ବର୍ଷ ସାରା ବାଇବେଲ ପଢ଼ୁଥିଲ। ମୋତେ ବହୁତ ଇମ୍ପ୍ରେସ୍ ଲାଗିଥିଲା, କିନ୍ତୁ ଆଜି ମୁଁ ଦୁଃଖିତ, ତୁମେ ମୋତେ ଅମାନ୍ୟ କଲ।" ମୁଁ କହିଲି, "ଫାଦର," ଆଣ୍ଠୁ ମାଡ଼ିଲି, ମାଟି ଚୁମନ କଲି ଆଉ କହିଲି, "ଫାଦର, ମୋତେ ଏବେ ବି ଦୁର୍ବଳ ଲାଗୁଛି। ଧ୍ୟାନ ସମୟରେ ଗୋଟେ ବାକ୍ୟ ମୁଁ ଶୁଣିଲା ପରେ ମୋ ଦେହଟା ପୁରା ଅବଶ ହେଇଯାଇଛି।" "କ'ଣ ହେଲା?" "କେହି ଜଣେ ମୋତେ ମୋ ନିଜ ମାତୃଭାଷାରେ କହିଲା, 'ଦେବ ମୋର ବନ୍ଧୁ।' ସେଇ ପଦ ପରେ ମୋ ଅଣ୍ଟାର ତଳକୁ ଆଉ କିଛି ନାହିଁ, ମୋ ଦେହ ପୁରା ଅବଶ, ମୁଁ ଦୁର୍ବଳ ଅନୁଭବ କରୁଛି।" ଫାଦର ସହଜରେ ବିଶ୍ୱାସ କଲେନି। ସାଙ୍ଗେ ସାଙ୍ଗେ ମୋତେ ବାହାରକୁ ପଠେଇ ଦେଇକି ସନ୍ତୋଷକୁ ଡାକିଲେ। ସନ୍ତୋଷ ପଚାରେ, "ତୁମେ ଗଲାବେଳେ କେଉଁଠି ଥିଲା? ଡ୍ରେସିଂ ରୁମ୍ ନା ଖାଦ୍ୟ ଘର ନା କେଉଁଠି?" କହିଲା, "ନାଇଁ, କେଉଁଠି ମୁଁ ଆଉ ତାକୁ ପାଇଲି ନାହିଁ। ଚର୍ଚ୍ଚ ଭିତରେ ଥିଲା, ମୁଁ ତାକୁ ଉଠେଇ ଆଣିଲି।" ତାପରେ ତାକୁ ପଠେଇ ଦେଇକି ମୋତେ ଭିତରେ ଡାକିଲେ ଆଉ ଫାଦର ଜୋସେଫ ମୋତେ ଆଲିଙ୍ଗନ କରି ପକାଇଲେ ଏବଂ ବହୁତ ଆନନ୍ଦ ହେଇକି ମୋତେ ଚୁମ୍ବନ କଲେ ଏବଂ କହିଲେ, "ପୁଅ, ବର୍ଷ ସାରା ତୁମେ ବାଇବେଲ ପଢ଼ୁଥିଲ, ଆଜି ପ୍ରଭୁ ତୁମକୁ କଥା କହିଲେ, 'ଦେବ ମୋର ବନ୍ଧୁ।' ତୁମେ କେବେ ବି ଯାଜକତା ଛାଡ଼ିବ ନାହିଁ, ତେଣୁ ଉତ୍ତମ ଯାଜକ ହେବା ପାଇଁ ରୁହ।" ତାପରେ ମୋର 3 ବର୍ଷ ଆକ୍ୟୁନାସରେ ବିଏ ସହିତ ମୋର ଫିଲୋସଫି ହେଲା। ସେଠି ବି ଭଲ ନମ୍ବର ରଖି ପାସ୍ କଲି। ତାପରେ ସେତେ ସମୟରେ ଆମର ପ୍ରଭିନ୍ସିଆଲ ଥିଲେ ସମ୍ମାନ୍ୟ ଫାଦର ମାଥ୍ୟୁ ଅନାଟ। ସେ ମୋତେ ଯୁବାଗୁଡ଼ାକୁ ରିଜେନ୍ସି ପାଇଁ ପଠେଇଲେ। ଯୁବାଗୁଡ଼ାରେ 6 ମାସ ରିଜେନ୍ସି କଲା ପରେ ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ହେଇଗଲା। ମୋତେ ପାଡାଙ୍ଗି ପଠାଗଲା। ଆଉ 6 ମାସ ମୁଁ ପାଡାଙ୍ଗିରେ ଯୁବା ରିଜେନ୍ସି କଲି। ତାପରେ ଫାଦର ମାଥ୍ୟୁ ଅନାଟ କହିଲେ, "ଆମର ଓଡ଼ିଆ ବହି ଅନୁବାଦ କରିବା ପାଇଁ କେହି ନାହାନ୍ତି। ତୁମେ ଓଡ଼ିଆରେ ଭଲ ନମ୍ବର ରଖିଛ, ତୁମ ଓଡ଼ିଆ ଭଲ ହେଉଛି, ତେଣୁ ତୁମେ ୟୁନିଭର୍ସିଟିରେ ଏମ୍ ଏ ଓଡ଼ିଆ କର, ତାପରେ ଆମେ ତୁମକୁ ଥିଓଲୋଜି ପଠାଇବୁ।" ମୁଁ କହିଲି, "ନାଇଁ ଫାଦର, ମୁଁ ପ୍ରଥମେ ଫାଦର ହେବି, ତାପରେ ମୁଁ ଏମ୍ ଏ କରିବି। ତା ପୂର୍ବରୁ ମୁଁ ଏମ୍ ଏ ପଢ଼ିବି ନାହିଁ।" ତାପରେ ମୋତେ ପୁନାକୁ ପଠାଗଲା। ମୋର ପ୍ରଥମ ଥିଓଲୋଜି ପାଠ ପଢ଼ିବା ପାଇଁ ମୁଁ ପୁନା ଗଲି। ଜେଡ଼ି ବି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲା ବେଳେ ଭଲ ନମ୍ବର ରଖି ପାସ୍ କରୁଥିଲି। ମୋ ମନରେ ଗୋଟେ କୌଣସି କାରଣବଶତଃ ଅଶାନ୍ତି ଦେଖାଦେଲା। ସେତେବେଳେ ମୁଁ ଅଲରେଡ଼ି ପ୍ରଭିନ୍ସିଆଲ ଚେଞ୍ଜ ହେଇଯାଇଥିଲେ। ସେ ସମ୍ମାନ୍ୟ ସ୍ୱର୍ଗୀୟ ଫାଦର ସମ୍ମାନ୍ୟ ଲୁଇସ୍ ମିଥାଥେନ୍ ଥିଲେ। ତାଙ୍କ ପାଖକୁ ମୁଁ ପୁନାରୁ ଗୋଟେ ଚିଠି ପଠାଇଲି। "Dear Father Provincial, I would like to take a leave of absence from my religious life for 1 or 2 years to have a better peace of mind in a different atmosphere." ସେ ଇମିଡ଼ିଏଟଲି ମୋତେ ଉତ୍ତର ଦେଲେ, "ଆସ।" ମୁଁ ଓଡ଼ିଶାକୁ ଫେରି ଆସିଲି। ସେତେବେଳେ ଆମ ସି ଏମ୍ କଂଗ୍ରିଗେସନର ନୂଆ ନୂଆ କରିକି ଗୋଟେ ସମାଜସେବା ସଂସ୍ଥା ଖୋଲା ହେଇଥିଲା ଓଡ଼ିଶା। ସାମାନ୍ୟ ଫାଦର ଜସ୍ ଲୁକାସ ଆସିଥିଲେ ଟାଟା ଇନଷ୍ଟିଚ୍ୟୁଟ୍ରେ MSW କରିକି ବମ୍ବାଇରୁ। ମୁଁ ପୁନାରୁ ପ୍ରଥମ ବର୍ଷ ଥିଓଲୋଜି ପଢ଼ିକି ଫେରିଥିଲି। ଆଉ ପ୍ରୋଭିନ୍ସିଆଲ କହିଲେ ଯେ ଫାଦର ଜସ୍ ଲୁକାସ ବହୁତ ଦିନ ଓଡ଼ିଶା ବାହାରେ ଥିବାରୁ ଓଡ଼ିଆ ଭଲ କହିପାରୁନାହାନ୍ତି, ତେଣୁ ଆପଣ ଏ ସଂସ୍ଥାରେ, ଆମ ସଂସ୍ଥାରେ କୋଅର୍ଡ଼ିନେଟର କୁମ୍ ଟ୍ରେନର ହେଇକି ରହିବେ। ଆଉ ମୁଁ 2 ବର୍ଷ କାଳ, 91, 92, ଅକ୍ଳାନ୍ତ ପରିଶ୍ରମ କରି ଗୋପାଳପୁର ଲାମତାପଟ ପର୍ଯ୍ୟନ୍ତ ଆମେ ବଢ଼େଇଲୁ। ମୁଁ ଫାଷ୍ଟ କୋଅର୍ଡ଼ିନେଟର କୁମ୍ ଟ୍ରେନର ଥିଲି। ଯେତେବେଳେ ମୋର 2 ବର୍ଷ ପୂର୍ଣ୍ଣ ହେଲା, ମୁଁ ପ୍ରୋଭିନ୍ସିଆଲକୁ ଅନୁରୋଧ କଲି, ଫାଦର, ମୁଁ ଫେରି ଆସିବା ପାଇଁ ଚାହୁଁଛି। ମୁଁ ଲେଖିଥିଲି, 1 or 2 year complete ହେଲା, ମୁଁ ଆସୁଛି। ସେ ତାପରେ 8 ଦିନ ପରେ ଡାକି କହିଲେ, "Your boss Jos Lucas is highly pleased with you. You are very good social activist. ତେଣୁ ଆମର କାଉନସିଲ୍ ନିଷ୍ପତ୍ତି କଲା, you go for MSW to Bhubaneswar. ଆଉ ଫେରି ଆସିଲା ପରେ ଆମେ ରାୟଗଡ଼ାରେ ଗୋଟେ ଟ୍ରେନିଂ ସେଣ୍ଟର ଖୋଲିବା। You will remain as a activist, social activist and a trainer." ମୋ ଆଖିରୁ ଦୁଇ ଧାର ଟୋପା ଗଡ଼ିଗଲା ଆଉ ମୁଁ କିଛି କହିପାରିଲିନି। ମୁଁ ଜଗତ ବିଶପ ଜୋସଫ ଦାସଙ୍କ ନିକଟକୁ ଆସିଲି, ତାଙ୍କୁ ଅନୁରୋଧ କଲି ଫାଦର। ଫାଦର ପାଇଁ ଅକ୍ଳାନ୍ତ ପରିଶ୍ରମ କଲି। ଆଶା ବି ଥିଲା, ମୁଁ ଡାଇସିସ୍ରେ ଜଏନ୍ କରିବା ପାଇଁ ଚାହୁଁଛି, ମୋତେ ସୁଯୋଗ ଦେବେ? ସେ କହିଲେ, ତୁ ଆସିବା ଦିନଠାରୁ ମୁଁ ଅପେକ୍ଷା ରହିଛି, ତୁ କେବେ ଡାଇସିସ୍କୁ ଆସିବୁ ବୋଲି। ଆଉ ମୁଁ ମେ 1 ଆସିଲି। ଫାଦର ମିହିର ମୋତେ ଗ୍ରହଣ କଲେ, ବିଶପ ଗ୍ରହଣ କଲେ। ତାପରେ ସେମାନେ ମୋତେ ମର୍ଣ୍ଣିଂ ଷ୍ଟାର କଲେଜ କାଲକାଟାକୁ ଥିଓଲୋଜି ପଢ଼ିବା ପାଇଁ ପଠାଇଲେ। ଆଉ 1996ରେ ମୁଁ ପାସ୍ ଆଉଟ୍ ହେଲି। 3 ମାସ ଡିକେନ୍ ହେଇକି ମୁଁ 97ରେ ମୁଁ ଯାଜକ ଅଭିଷେକ ପାଇଲି। ଯାଜକ ଅଭିଷେକର ପରେ ପରେ ମୋତେ ଫାଦର ଇନଚାର୍ଜ ଉପରେ ଆଲିମଣ୍ଡାରେ ମୋତେ ରଖାଗଲା। ତାପରେ ମୋର 3 ମାସ ପରେ ଜଣେ ପାରିଶ ପ୍ରିଷ୍ଟ ହେଇକି ଯେଉଁ ଆସିଲେ ବେବି ଜୋସେଫ, ସେଠି 8 ମାସ ପରେ ମୁଁ ବଡ଼ ଫାଦର ହେଇ କୋରାପୁଟ ଗଲି। କୋରାପୁଟ ପରେ ମୁଁ ରାଇପଙ୍କାକୁ ଆସିଲି। ରାଇପଙ୍କାରୁ ମୁଁ ପୁଣି MSW ପଢ଼ିବା ପାଇଁ ଭୁବନେଶ୍ୱର ଗଲି। ଫାଷ୍ଟ ଫାଷ୍ଟ ଡିଭିଜନ ରଖି ପାସ୍ କଲି MSWରେ। ସେଠୁ ଫେରି ଆସିଲା ପରେ ମୋତେ ପାଇନିୟର ଭାବରେ ମୋତେ ନୂଆପଡ଼ା ମିଶନ, ନୂଆ ମିଶନ କାଢ଼ିବା ପାଇଁ ପଠାଗଲା। ବର୍ଷ କାଳ ଭଡ଼ା ଘରେ ରାନ୍ଧି ଖାଇକି ରହିଲି ଏବଂ ଏଣ୍ଟ୍ରି ପଏଣ୍ଟ ପାଇଁ ମୁଁ ସ୍କୁଲ ଗୋଟେ ଖୋଲିଲି, ସେଣ୍ଟ ମେରି କନଭେଣ୍ଟ ସ୍କୁଲ। ଆଉ ସେଇ ପାରିଶଟା ଗୋଟେ ଗଠନ ହେଲା ପରେ ମୁଁ ସେଠୁ ଫେରି ଆସିଲି ମୋହନାକୁ। ମୋହନାରେ 4 ବର୍ଷ ବଡ଼ ଫାଦର ହେଲା ପରେ ମୁଁ ଫେରିଗଲି ଆଲିଭଣ୍ଡାକୁ, ଯେଉଁଠି ମୁଁ ଆସିଷ୍ଟାଣ୍ଟ ଥିଲି। ସେଠି 3 ବର୍ଷ ବଡ଼ ଫାଦର ହେଲି। ଲାଗି ଲାଗି ଆଲିଭଣ୍ଡା ମୋହନାରେ 7 ବର୍ଷ କାମ କଲା ଭିତରେ ମୋ ଦେହ ଖରାପ ହେଇଗଲା। ଆଉ ମୋତେ ବିଶ୍ରାମ ଦେବା ପାଇଁ ବିଶପ ଶରତଚନ୍ଦ୍ର ନାୟକ କାଶୀନଗରକୁ ବଡ଼ ଫାଦର ଭାବରେ ପଠାଇଲେ। ସେଇଠି ଥିଲାବେଳେ ମୁଁ କୋମାକୁ ଚାଲିଗଲି। ତାପରେ ମୋର କିଡ଼ନୀ ସମସ୍ୟା 2010ରୁ ଦେଖା ଦେଇଥିଲା। 2017 ବେଳେ ସେଟା ଆକ୍ୟୁଟ୍ ହେଇଗଲା। ଆଗ୍ରାଭେଟ୍ ହେଇକି ମୋର ଡାୟାଲିସିସ୍ ଷ୍ଟାର୍ଟ ହେଇଗଲା। 2010ରୁ ଆଜି 2022, ଦୀର୍ଘ 12 ବର୍ଷ ହେଲା ମୁଁ ବର୍ତ୍ତମାନ ଜଣେ polycystic kidney patient, dialysis patient ଭାବରେ ବଞ୍ଚିଛି। ଯୈତ ପ୍ରଭୁ ମୋତେ ଶାସ୍ତି ଦେଇଛନ୍ତି, କିନ୍ତୁ ମୃତ୍ୟୁମୁଖକୁ ଠେଲି ଦେଇନାହାନ୍ତି। ସୌଭାଗ୍ୟର କଥା ଯେ ପ୍ରଭୁ ମୋତେ ଏ ବର୍ଷ ମୋର ଯାଜକ ଜୀବନର 25 ବର୍ଷ ପାଳନ କରିବା ପାଇଁ ସୁଯୋଗ ଦେଲେ। ଏତେବେଳେ ମୋ ମନରେ ପ୍ରଶ୍ନ ଉଠେ, ଯାଜକତା ସଂସ୍କାର କ'ଣ? ଯାଜକତା ସଂସ୍କାର ଆମ ପ୍ରତି ପରମ ପିତା ପରମେଶ୍ୱରଙ୍କର ଏକ ଅଯାଚିତ ସ୍ୱର୍ଗୀୟ ଦାନ ବା ଅନୁଗ୍ରହ ଅଟେ। ଏହି ଅନୁଗ୍ରହ ବଳରେ ଆମେ ଯାଜକମାନେ ଯୀଶୁଖ୍ରୀଷ୍ଟଙ୍କର ଅତି ଘନିଷ୍ଠ ବନ୍ଧୁ ହେବାର ଏକ ସୁବର୍ଣ୍ଣ ସୁଯୋଗ ପାଇଥାଉ। ଯୀଶୁଖ୍ରୀଷ୍ଟଙ୍କ ସହ ଘନିଷ୍ଠ ସମ୍ପର୍କ ବା ନିବିଡ଼ ବନ୍ଧୁତ୍ୱ ସ୍ଥାପନ କରିବା କଦାପି ରାତାରାତି ସମ୍ଭବ ହୁଏ ନାହିଁ, ବରଂ ଦୀର୍ଘ ଦିନର ଯାଜକୀୟ ଜୀବନକୁ ବଞ୍ଚିବାର ଶୈଳୀ ତଥା ନିସ୍ୱାର୍ଥପର ଭାବେ ନିଜର ପ୍ରତିବେଶୀକୁ ପ୍ରେମ ଓ ସେବା କରିବା ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ଏହି ବର୍ଷ ଯେତେବେଳେ ମୁଁ ଯାଜକ ଜୀବନର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୁଁ ହୃଦବୋଧ କରୁଛି ଯେ ଈଶ୍ୱରଙ୍କର ଅଜସ୍ର ଅନୁଗ୍ରହ, ଅନୁକମ୍ପା ଓ ଆଶିଷ ତଥା ତାହାଙ୍କର ସ୍ନେହ କରୁଣାରୁ ହିଁ ଦୀର୍ଘ 25 ବର୍ଷ କାଳ ପ୍ରଭୁଙ୍କର ସେବକ ଭାବେ ମୁଁ ତାଙ୍କ ସହ ଘନିଷ୍ଠ ସମ୍ପର୍କରେ ବଢ଼ି ଆସିପାରିଛି। ଏଣୁ ତାଙ୍କଠାରୁ ପ୍ରାପ୍ତ କରିଥିବା ସମସ୍ତ ବରଦାନ ତଥା ଅନୁଗ୍ରହ ନିମନ୍ତେ ମୁଁ ତାଙ୍କୁ କୃତଜ୍ଞତାର ଧନ୍ୟବାଦ ଅର୍ପଣ କରୁଛି। ପବିତ୍ର ଧର୍ମଗ୍ରନ୍ଥ ବାଇବେଲ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 27 ପଦରେ କୁହାଯାଏ, ଉର୍ଦ୍ଧ୍ୱରୁ ପ୍ରଦତ୍ତ ନହେଲେ କୌଣସି ବ୍ୟକ୍ତି କିଛି ପାଏ ନାହିଁ। ବାସ୍ତବରେ ମୋ ଜୀବନରେ ମୁଁ ଯାହା କିଛି ପାଇଛି ବା ମୁଁ ଯାହା କିଛି ହେଇଛି, ସବୁ କିଛି ମୁଁ ସେଇ ଉର୍ଦ୍ଧ୍ୱରୁ ପ୍ରଭୁଙ୍କ ଠାରୁ ହିଁ ପାଇଛି। ଉଦାହରଣ ସ୍ୱରୂପ, ପାଇଥିବା ଏ ମୂଲ୍ୟବାନ ଜୀବନ, ପାଇଥିବା ଏ ମୂଲ୍ୟବାନ ସମୟ ଏବଂ ଆମର ପ୍ରଭୁ ଈଶ୍ୱର ମୋଠାରେ ରଖିଥିବା ଆସ୍ଥା, ଭରସା, ବିଶ୍ୱାସ, ସବୁକିଛି ମୁଁ ଉର୍ଦ୍ଧ୍ୱରୁ ପାଇଛି, ପ୍ରଭୁଙ୍କ ଠାରୁ ହିଁ ପାଇଛି। ସେଇଭଳି ପାଇଥିବା ମୂଲ୍ୟବାନ ଖ୍ରୀଷ୍ଟୀୟ ବିଶ୍ୱାସ, ପାଇଥିବା ମୂଲ୍ୟବାନ ଯାଜକୀୟ ଆହ୍ୱାନ ଏବଂ ଦୀର୍ଘ 25 ବର୍ଷ କାଳ ଜଣେ ଯାଜକ ରୂପେ, ପ୍ରଭୁଙ୍କର ସେବକ ରୂପେ ଈଶ୍ୱରଙ୍କର ମଣ୍ଡଳୀକୁ ସେବା କରି ବିତେଇଥିବା ଏ ଗୌରବମୟ ସମୟ ମୁଁ ପ୍ରଭୁଙ୍କ ଠାରୁ ହିଁ ପାଇଛି, ଉର୍ଦ୍ଧ୍ୱରୁ ହିଁ ପାଇଛି। ସେଇଭଳି ଆଦର୍ଶ ଖ୍ରୀଷ୍ଟଚିତ ଏକ ପରିବାର ଏବଂ ଆଦର୍ଶ ସ୍ୱର୍ଗୀୟ ମୋର ମୃତ ପିତାମାତା ମାର୍ସେଲ ଓ ରୁଫିନା ଏବଂ ଆଦର୍ଶ ମୋର ଭାଇ ଭଉଣୀ, ମୋର ଭାଇ ଭାଉଜ, ମୋର ପୁତୁରା ଝିଆରୀ, ମୋର ପରିବାର ସମସ୍ତେ, ଏସବୁ ମୁଁ ଉର୍ଦ୍ଧ୍ୱରୁ ହିଁ ପାଇଛି। ଏତେବେଳେ ମୁଁ ହୃଦବୋଧ କରୁଛି ଯେ ଯାଜକୀୟ ଜୀବନ ଏକ ବା ଯାଜକୀୟ ସଂସ୍କାର ଏକ ପବିତ୍ର ସଂସ୍କାର, ଏକ ଅନୁଗ୍ରହମୟ ସଂସ୍କାର, ଏକ ଆଶିଷର ସଂସ୍କାର, ଏକ ଆଶୀର୍ବାଦର ସଂସ୍କାର। ଏହି ସଂସ୍କାର ଆମେ ପ୍ରଭୁ ଆମକୁ ଯାଚିକି ଦିଅନ୍ତି, ଆମର ଯୋଗ୍ୟତା ପାଇଁ ନାହିଁ। ଆମର ଅଯୋଗ୍ୟତା ଭିତରେ ବି ସେ ଆମକୁ ଯୋଗ୍ୟ କରି ତାଙ୍କର ଅନୁଗ୍ରହ ଢାଳି ଦିଅନ୍ତି ଏବଂ ପବିତ୍ର ଆତ୍ମାଙ୍କର ପବିତ୍ର ତୈଳରେ ଲେପନ କରି ଆମମାନଙ୍କୁ ପିତା ଈଶ୍ୱରଙ୍କର ପ୍ରତିନିଧି ରୂପେ ଏବଂ ଯୀଶୁଙ୍କର ଅନ୍ୟ ଏକ ଖ୍ରୀଷ୍ଟ ରୂପେ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ଯାଜକ ରୂପେ, ତ୍ରୈକ୍ୟ ପରମେଶ୍ୱରଙ୍କର ସମଷ୍ଟିର ପ୍ରତୀକ ରୂପେ ଆମମାନଙ୍କୁ ସେ ପ୍ରଦାନ କରନ୍ତି। ଆଉ ଆମେ ମଣିଷ ଆଉ ଈଶ୍ୱର ମଧ୍ୟରେ ମଧ୍ୟସ୍ଥି ହଉ। ଜଣେ ଯାଜକ ଲୋକମାନଙ୍କର ପାପ ଦୋଷକୁ ପ୍ରଭୁଙ୍କଠାରେ ଅର୍ପଣ କରନ୍ତି ଏବଂ ପ୍ରଭୁଙ୍କର ଅନୁଗ୍ରହ, ଅନୁକମ୍ପା, ଆଶିଷକୁ ପ୍ରଭୁଙ୍କଠାରେ ଆଣି ଲୋକଙ୍କୁ ପ୍ରଦାନ କରନ୍ତି। ତେଣୁ ଆମେ ପ୍ରତ୍ୟେକ ଯାଜକ ଜଣେ ଜଣେ ମଧ୍ୟସ୍ଥି, ଆମେ ଜଣେ ଜଣେ ଈଶ୍ୱରଙ୍କର ବାର୍ତ୍ତାବାହକ, ଆମମାନେ ଜଣେ ଜଣେ ଈଶ୍ୱରଙ୍କର ଦାସ, ଆମେ ଜଣେ ଜଣେ ଈଶ୍ୱରଙ୍କର ବନ୍ଧୁ। ତେଣୁ ପ୍ରଭୁ ମୋତେ ଏହି ବନ୍ଧୁତ୍ୱ ଗ୍ରହଣ କରିବା ପାଇଁ ଯେଉଁ ନବିସେଟ ବର୍ଷରେ ମୋତେ କହିଥିଲେ, "ଦେବ ମୋର ବନ୍ଧୁ", ସେଇ ବନ୍ଧୁତ୍ୱକୁ ରକ୍ଷା କରି ପ୍ରଭୁ 25 ବର୍ଷ କାଳ ଯାଜକ ଜୀବନ ବିତାଇବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଅନେକ ଝଡ଼ଝଞ୍ଜା ଭିତରେ ପ୍ରାୟ 10 ଥର ମୃତ୍ୟୁ ମୁଖରୁ ମୋତେ ରକ୍ଷା କରି ପ୍ରଭୁ ବଞ୍ଚେଇଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି, କେବଳ ମୁଁ ନୁହଁ, ମୋରି ଭଳି ଯେଉଁ ଯାଜକ ଜୀବନ କରୁଥିବା ଭାଇମାନେ ସମସ୍ତେ ଈଶ୍ୱରଙ୍କ ଠାରୁ ଅଜସ୍ର ଅନୁଗ୍ରହ, ଅନୁକମ୍ପା, ଆଶୀର୍ବାଦ ପାଇ ନିଜେ ଆଶୀର୍ଯୁକ୍ତ ହେଇଛୁ ଏବଂ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେଇଛୁ। ପ୍ରଭୁ ଆମମାନଙ୍କର ହସ୍ତକୁ ତାଙ୍କରି ତୈଳରେ ଲେପନ କରି ଅଭିଷିକ୍ତ ହସ୍ତ ଦ୍ୱାରା ଅନ୍ୟମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆମମାନଙ୍କୁ ଅନ୍ୟମାନର ଆଶୀର୍ବାଦର କାରଣ କରିଛନ୍ତି ଏବଂ ପ୍ରଭୁ ଆମମାନଙ୍କୁ ତାଙ୍କର ହସ୍ତରେ ଜୀବନ୍ତ ଅସ୍ତ୍ର ରୂପେ ସେ ବ୍ୟବହାର କରୁଛନ୍ତି ଏବଂ ଆମମାନଙ୍କୁ ତାଙ୍କର ରାଜ୍ୟର ପ୍ରଚାର ଏବଂ ପ୍ରସାର ନିମନ୍ତେ ପ୍ରଚୁର ଭାବେ ବ୍ୟବହାର କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନର ପ୍ରାଧାନ୍ୟତା ବା ପ୍ରାୟୋରିଟି ଅଫ୍ ଲାଇଫ୍ ଥିଲା ସ୍ୱର୍ଗରାଜ୍ୟକୁ ପ୍ରଚାର କରିବା ଏବଂ ପ୍ରସାର କରିବା। ତାପରେ ହିଁ ସେ ଲୋକମାନଙ୍କୁ ସୁସ୍ଥ କରୁଥିଲେ, କିଛି ଆଶ୍ଚର୍ଯ୍ୟ କର୍ମ କରୁଥିଲେ ବା ଲୋକଙ୍କୁ ଖାଦ୍ୟ ଦେଉଥିଲେ। କିନ୍ତୁ ପ୍ରଭୁଙ୍କର ବାକ୍ୟ, ସ୍ୱର୍ଗରାଜ୍ୟ ସମ୍ବନ୍ଧରେ ପ୍ରଚାର କରିବା ତାଙ୍କର ପ୍ରାଧାନ୍ୟ ଥିଲା। ସେହି ଯୀଶୁଖ୍ରୀଷ୍ଟଙ୍କର ଜୀବନର ପ୍ରାଧାନ୍ୟତା ମୋର 25 ବର୍ଷର ଯାଜକ ଜୀବନରେ ପ୍ରାଧାନ୍ୟତା ହେଇଥିଲା। ପ୍ରଭୁ ମୋତେ ତାଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପ୍ରଚୁର ଭାବେ ବ୍ୟବହାର କରିଛନ୍ତି। ଏହି 25 ବର୍ଷ ଭିତରେ ସାରା ଓଡ଼ିଶାର ଛଅଟା ଡାଇସିସ୍ର ପ୍ରାୟ 35ଟା ପାରିସରେ ମୁଁ ଧ୍ୟାନ ପ୍ରଚାର କରିଛି ଏବଂ ପ୍ରାୟ 31ଟା ପାରିସରେ ପାରିସ ପର୍ବ ଗୁଡ଼ାକରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବାର ସୁଯୋଗ ପାଇଛି। ତେଣୁ ମୁଁ ମୋର ଶେଷ ଅବସ୍ଥାରେ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ତାଙ୍କର ବାକ୍ୟର ପ୍ରଚାର ଏବଂ ପ୍ରସାର ପାଇଁ ବ୍ୟବହାର କରନ୍ତୁ ଏବଂ ତାଙ୍କ ହସ୍ତର ମୋତେ ଜୀବନ୍ତ ଅସ୍ତ୍ର କରନ୍ତୁ ଏବଂ ତାଙ୍କର ଏଇ ଅଭିଷିକ୍ତ ତୈଳ ଦ୍ୱାରା ମୋତେ ପବିତ୍ର କରନ୍ତୁ, ଅନିନ୍ଦନୀୟ କରନ୍ତୁ ଏବଂ ମୁଁ ଯେଉଁଭଳି ପ୍ରଭୁଙ୍କର ମଧ୍ୟସ୍ଥି ହେଇ ଅନ୍ୟମାନଙ୍କର ଆଶୀର୍ବାଦ କାରଣ ହୋଇପାରିବି। ଆମେନ୍।